ଏବେ ସରିଲା ପ୍ରଥମ ଘାଟି ସରିଲା, ଆହୁରି ଆଗକୁ ଅଛି କଳିଙ୍ଗା ଘାଟି, ଆପଣମାନେ ଦେଖେଇବି, ତାପରେ ଯାଇ ଭଞ୍ଜନଗର ବରହମପୁର। ତ ସାଙ୍ଗମାନେ ମୁଁ ଏ ରୁଟ୍ରେ ଆସି ଏଇଟା ଉପରୁ ଉଠିକି ଯିବି, ଦେଖନ୍ତୁ କେଡ଼େ ବଡ଼ ଘାଟି ରୋଡ଼, ଆହୁରି ଗୋଟେ ଅଛି କଳିଙ୍ଗା ଘାଟି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ମନୁ ଆପଣ ଆପଣମାନଙ୍କୁ ଶୁଭକାମନା। ତ ସାଙ୍ଗମାନେ, ମୁଁ ମୋର ନିଜର ହୋମ୍ ଟାଉନ୍ ବରହମପୁର ଯାଉଛି, ଆଉ ବଲାଙ୍ଗୀର ତ ବହୁତ ମିସ୍ କରି ବହୁତ ଦିନ ହେଲା ରହିଯାଇଥିଲି, ଆଉ ପୁଣି ଥରେ ବଲାଙ୍ଗୀର ସହସରେ ଦେଖା ହେବ 6 ମାସ ପରେ ଜାନୁଆରୀରେ। ତ ଏବେ ପୁରା ବାଇକ୍ ମୁଁ ସ୍କୁଟି ନେଇକି ଯିବି 320 କିଲୋମିଟର ଏଇଠୁ ବରହମପୁର। ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ଆସ୍ତେ ଆସ୍ତେ ସବୁ କ'ଣ କ'ଣ ଆସିବ, ଆଉ କ'ଣ ଭଲ ସିନେରୀ ବି ଦେଖାଯିବ, 2 ଘାଟି ବି ପଡ଼ିବ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ପାହାଡ଼କୁ ମୁଁ ବହୁତ ମାତ୍ରାରେ ମିସ୍ କରିବି, ପୁଣି ପାହାଡ଼ ସହ ଦେଖା ହେବ। ସାଙ୍ଗମାନେ କ୍ୱାର୍ଟର୍କୁ ବି ବହୁତ ମାତ୍ରାରେ ମିସ୍ କରିବା, ଘରକୁ ବି ବହୁତ ମାତ୍ରାରେ ମିସ୍ କରିବି। ତ ସାଙ୍ଗମାନେ, ମୁଁ ଏ ସ୍କୁଟିରେ ଅତିକ୍ରମ କରିବି ବରହମପୁର ସହରକୁ, ଦେଖନ୍ତୁ। ସାଙ୍ଗମାନେ ଫାଇନାଲି ଶେଷ ବିଦାୟ। ସାଙ୍ଗମାନେ, ଇଏ ହେଉଛି ସୋନପୁର ରୁଟ୍ଟା, ଟ୍ରାଫିକ୍ ପୁରା ବେକ ହେଇକି ରହିଛି, ସୋନପୁର ରୁଟ୍ଟା ଦେଖିପାରୁଥିବେ। ଦେଖିପାରୁଥିବେ ଏଠି କେମିତି ଜମି ସବୁ ଚାଷବାସ ଚାଲିଛି, ଆହୁରି ସୋନପୁର। ତ ସାଙ୍ଗମାନେ, ଆଉ ରହିଲା ମାତ୍ର 15 କିଲୋମିଟରକୁ ସୋନପୁର, ଆଉ କ୍ଲାଇମ୍ବ ବି ଆଜି ମୋଷ୍ଟ ହେଇଛି, ଆଜି ମୋ ଯାତ୍ରା କେମିତି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି ବରହମପୁରରେ। ସାଙ୍ଗମାନେ, ଏଇଟା ବୌଦ୍ଧ ରୋଡ଼ ପଳାଇ ଆସିଲା, ଫାଇନାଲି ବୌଦ୍ଧ ପଳାଇ ଆସିଲା। ଫୁଲବାଣୀ 870, ଏଠୁ ଫୁଲବାଣୀରୁ ଭଞ୍ଜନଗର ହେଇକି ଯିବା, ଏଇଟା ହେଉଛି ବୌଦ୍ଧ ଛକଟା। ତ ସାଙ୍ଗମାନେ ଦେଖିପାରୁଥିବେ ଆଗକୁ ପାହାଡ଼ ଅଛି, ସୁନ୍ଦର ପାହାଡ଼, ମୁଁ ଜୁମ୍ କରି ଦେଖାଉଛି, ଘାଟି ବି ଆଉ କିଛି ସମୟ ପରେ ଆସିଯିବ। ତ ସାଙ୍ଗମାନେ, ଆଉ ରହିଲା 200 କିଲୋମିଟର ବରହମପୁର ସହରକୁ, ଟୋଟାଲ୍ ଟ୍ରାଭେଲିଂ ଚାଲିଛି ମୋର। ତ ସାଙ୍ଗମାନେ, ବର୍ତ୍ତମାନ 4 ଛକ ପରେ ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା, ଦେଖିପାରୁଛ ସବୁ ଗ୍ରୀନ୍ ଦେଖାହେଉଛି। ଦେଖିପାରୁଥିବେ ପାହାଡ଼ ପାଖରେ ହିଁ ଅଛି, ମୁଁ ଦେଖାଯାଉଛି ସାଙ୍ଗମାନେ, ଆତ୍ମା ଶାନ୍ତି ହେଇଯାଉଛି ଭାଇ।
देखते स्कूटर जाए देखते ସାଙ୍ଗ ମାନେ ମୁଁ ଏ ରୁଟ୍ରେ ଆସି ଏଠି ଉପରୁ ଉଠିକି ଯିବି ଦେଖନ୍ତୁ କେଡ଼େ ଗୋଟେ ଘାଟି ରୋଡ୍, ଆହୁରି ଗୋଟେ ଅଛି କଳିଙ୍ଗା ଘାଟି। ତ ସାଙ୍ଗ ମାନେ ମୁଁ ଫାଇନାଲି ଫୁଲବାଣୀ ପାଖରେ ପହଞ୍ଚିଲିଣି, ଦେଖିପାରୁଥିବେ ଆହୁରି ଅଛି 160 କିଲୋମିଟର। ଘଞ୍ଚ ଜଙ୍ଗଲରେ ରାସ୍ତାରେ ଛିଡ଼ା ହେଇଛି। ତ ଏବେ ସରିଲା ପ୍ରଥମ ଘାଟି, ସରିଲା ଆହୁରି ଆଗକୁ ଅଛି କଳିଙ୍ଗା ଘାଟି, ଆପଣମାନେ ଦେଖେଇବି, ତାପରେ ଯାଇ ଭଞ୍ଜନଗର ବରହମପୁର। ତ ସାଙ୍ଗମାନେ ଏଇଟା ଗୋଟେ ଛୋଟ ଘାଟି,